ଏହି ଦୃଶ୍ୟ କୋଉଠି ନା କୋଉଠି ସଭ୍ୟ ସମାଜକୁ ପ୍ରଶ୍ନ ପଚାରୁଛି। କୁଆଡ଼େ ଗଲା ମାନବିକତା, କୁଆଡ଼େ ଗଲା ମଣିଷପଣିଆ। ସାହି ପଡ଼ିଶା ଶବକୁ କାନ୍ଧ ନ ଦେବାରୁ ଟ୍ରଲିରେ ବୁହା ହେଲା ଶବ। ଏହି ଦୃଶ୍ୟ ହେଉଛି ପୁରୀର, ପୁରୀ ନରେନ୍ଦ୍ର କୋଣ ମଙ୍ଗଳା ସାହିର ମାମୁନି ନାୟକଙ୍କର ରୋଗଶଯ୍ୟାରେ ପଡ଼ି ଶନିବାର ପୂର୍ବାହ୍ନ 12ଟାରେ ମୃତ୍ୟୁ ହୋଇଥିଲା। ମାମୁନିଙ୍କ ବୃଦ୍ଧ ବାପା ବହୁ କାକୁତି ମିନତି ହୋଇଥିଲେ ମଧ୍ୟ ସାହି ବାସିନ୍ଦା କିମ୍ବା ବନ୍ଧୁ ପରିଜନ କେହି ମାମୁନିଙ୍କୁ କାନ୍ଧ ଦେଇନଥିଲେ। ଦୀର୍ଘ 8 ଘଣ୍ଟା ଅପେକ୍ଷା କରିବା ପରେ ମୃତ ମାମୁନିଙ୍କ ବୃଦ୍ଧ ବାପା ନିଜର ସମ୍ପର୍କଙ୍କ ଟ୍ରଲିରେ ଝିଅର ମୃତଦେହକୁ ନେଇ ସ୍ୱର୍ଗଦ୍ୱାର ଅଭିମୁଖେ ବାହାରିଥିଲେ। ଝିଅ ଡାକ୍ତରଖାନା ଶ୍ୱାସ ହୋଇଥିଲା, ଆଜ୍ଞା କମ୍ଫ ଶ୍ୱାସ ସକାଶେ ଡାକ୍ତରଖାନା ପକେଇ ଦେଲି। ଲାଷ୍ଟକୁ ଡାକ୍ତର କହିଲେ ତୁମେ ଏଥରକ ନିପଟ ନେଇକି ତାଙ୍କୁ ବିଦା କରିକି ଆସିଲି। ଆସିବାରେ ଯାଇ ଝିଅଟା ଚାଲିଗଲା, ଆଜ୍ଞା କହିବି ତା ଦଶହରେ ଭାଇଙ୍କି ଡାକିଲି, କେହି ଶୁଣିଲେ ନ ଶୁଣିବା ହେତୁ ଆଜ୍ଞା ନିଜେ ଟ୍ରଲିରେ ନେଇକି ସେ ଯାହା କରିଛନ୍ତି ମାନ କରିଛନ୍ତି ଆଜ୍ଞା, ସେଇଟା ଈଶ୍ୱର ଜାଣନ୍ତି, ସେ ଜାଣିଥିବେ ଏକଥା ମୁଁ କହିପାରିବିନି କେଉଁ ସକାଶେ ମାନ କରିଛନ୍ତି, ମୋତେ ବି ଖୋଲିକି କହିନାହାନ୍ତି। କଷ୍ଟ ହେଲେ କ'ଣ କରିବି, ଯେଉଁ ନିରାଶ କଷ୍ଟ ହେଲେ କ'ଣ କରିବି ବାପା କହ। ଏଇଟା ଏଇଟା କେଉଁ ଗାଁ ଗଣ୍ଡାର ନୁହଁ, ସେ ଯେଉଁ ଲୋକଟି ଟ୍ରଲିରେ ତା ଝିଅକୁ ନେଲା, ଏଇଟା ନରେନ୍ଦ୍ର କୋଣର ଏବଂ ସହରର ଖୋଦ ଟାଉନ୍ ଭିତରର। ଯଦି ସିଏ ଜାଣିପାରିଲାନି ତାହେଲେ ଉପାନ୍ତ ଅଞ୍ଚଳର ଲୋକ ସ୍ୱର୍ଗ ସବାରୀ ବିଷୟରେ କ'ଣ ଜାଣିବେ, ସ୍ୱର୍ଗ ସବାରୀ ଯେଉଁ ସାହାଯ୍ୟ ଅଛି ସେଇଟା ବି ସେ ଜାଣିପାରିଲାନି, ଯେଉଁଟା ସରକାରଙ୍କର ସଚେତନତା ଅଭାବରୁ ବୋଧେ ସେ ଜାଣିପାରିଲାନି, ତେଣୁ ସେ ବାଧ୍ୟ ହୋଇକି ଟ୍ରଲିରେ ନେଲା। ଏଇଟା ବଡ଼ ଦୁଃଖଦାୟକ ଘଟଣା, ବହୁତ ଦୁଃଖର କଥା। ଯେହେତୁ ଐତିହ୍ୟ କରିଡ଼ର କରିଡ଼ର ପୁରୀ ଘୋଷଣା ହେଲା ଏବଂ ହଜାର ହଜାର କୋଟି ଟଙ୍କା ପୁରୀରେ ଖର୍ଚ୍ଚ ହେଉଛି ଏବଂ ପୁରୀ ଗୋଟେ ଉନ୍ନତ ସହରରେ ପରିଣତ କରିବା ପାଇଁ ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତିବଦ୍ଧ, କିନ୍ତୁ ତାହା ଆଜି କୋରାପୁଟ ମାଲକାନଗିରି ନବରଙ୍ଗପୁରଠୁ ଟପିଗଲା। ଯାହା ଆମେ ଦେଖୁଥିଲୁ କୋରାପୁଟ ମାଲକାନଗିରିରେ ଶବ ବୁହା ହେଉଥିଲା, ଶବକୁ କାନ୍ଦ ମିଳୁନି, ଦାନ ବଜି ଭଳିଆ ଉଦାହରଣ ଦେଖୁଥିଲୁ, ଆଜି ତାର ଚଳତି ବର୍ତ୍ତମାନ ପୁରୀ ସହର ଦେଖିବାକୁ ପଡ଼ୁଛି। ଗୋଟେ ବାପ ନେଇକି ଯାଉଛି ଝିଅର ଟବ ରାଜ ରାସ୍ତାରେ ବଡ଼ ଦାଣ୍ଡରେ ମନ୍ଦିର ଦେଇକି ପ୍ରଶାସନ ନିରବ ଏବଂ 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 ପୁରୀ ମ୍ୟୁନିସିପାଲିଟି କହୁଛି ସ୍ୱର୍ଗ ସବାରି ଗାଡ଼ିଟା ଭାଙ୍ଗି ଯାଇଛି। ଏଇଟା ଗୋଟେ ଏଇଟା ଗୋଟେ ଆନ୍ସର, 600 କୋଟି ଟଙ୍କା ଖର୍ଚ୍ଚ ଏବେ ଭାଙ୍ଗିଦେଲ ଶ୍ରୀମନ୍ଦିର କାର୍ଯ୍ୟାଳୟ, 7 କୋଟି ଟଙ୍କା ଖର୍ଚ୍ଚ କରି ତମେ ଯଦି ମନ୍ଦିର କାର୍ଯ୍ୟାଳୟ ତିଆରି କରୁଛ, 7000 ଟଙ୍କା ଖର୍ଚ୍ଚ କରିକି ଏ ସ୍ୱର୍ଗ ସବାରି ଗାଡ଼ିଟାକୁ ତିଆରି କରିପାରୁନ। ବହୁତ ଦୁଃଖ ଲାଗୁଛି ନବୀନ ସରକାର, ଯେଉଁ ରାଜ ରାସ୍ତାରେ ଟଲିରେ ବୁହା ହେଲା ଶବ ବାପଟେ ନେଇକି ଗଲା ଏବଂ ବଡ଼ ଦାଣ୍ଡରେ ସବୁ ପର୍ଯ୍ୟଟନ ଲୋକଙ୍କ ଆଗରେ ଯେଉଁଠି ଡିମ୍ଡିମା ପିଟୁଛନ୍ତି ରାଜ୍ୟ ସରକାର ମୃତ୍ୟୁ ପରେ ମୃତଦେହକୁ ସସମ୍ମାନ ଦାହ କରିବା ଓ ସମ୍ମାନ ଦେବାର ନିୟମ ରହିଛି। ଅସହାୟ ବ୍ୟକ୍ତି ବିଶେଷ କିମ୍ବା ଅଚିହ୍ନା ବ୍ୟକ୍ତିଙ୍କ ମୃତଦେହ ନେବା ପାଇଁ ରାଜ୍ୟ ସରକାର ସ୍ୱର୍ଗ ସବାରୀ ଗାଡ଼ିର ବ୍ୟବସ୍ଥା କରିଛନ୍ତି। ଲୋକବଳ ଓ ଅର୍ଥବଳ ଅଭାବରୁ ଯେଉଁମାନେ ମୃତଦେହ ନେବାକୁ ଅସମର୍ଥ ହେବେ ସେହିମାନଙ୍କ ପାଇଁ ଏ ଗାଡ଼ିର ବ୍ୟବସ୍ଥା କରାଯାଇଛି, କିନ୍ତୁ ଏହାର ବ୍ୟତିକ୍ରମ ପୁରୀରେ ଦେଖିବାକୁ ମିଳୁଛି। ସରକାରଙ୍କ ସ୍ୱର୍ଗ ସବାରୀ ଯୋଜନା ପୁରୀରେ କେମିତି କାମ କରୁଛି ମୃତ ମାମୁନିଙ୍କ କ୍ଷେତ୍ରରେ ତାହା ସ୍ପଷ୍ଟ ହୋଇଯାଉଛି। ପୁରୀ ପାଇଁ ପୌର ସଂସ୍ଥା ଅଧୀନରେ ଗୋଟିଏ ସ୍ୱର୍ଗ ସବାରୀ ଗାଡ଼ି ମହଜୁଦ ଅଛି, ହେଲେ ତାହା ବର୍ଷ ବର୍ଷ ଧରି ଅକାମୀ ହୋଇପଡ଼ିଛି। ନଜର ପକାନ୍ତୁ ଏହି ଚିଠି ଉପରେ। 2019 ଅଗଷ୍ଟ ମାସରୁ ସମ୍ପୃକ୍ତ ଗାଡ଼ିକୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ହସ୍ତାନ୍ତର କରିବା ପାଇଁ ପୌର ସଂସ୍ଥା ପକ୍ଷରୁ ଚିଠି ଲେଖାଯାଇଛି। ମୋ ପାଖରେ ଯାହା ବର୍ତ୍ତମାନ ସୂଚନା ରହିଛି, ଆମେ 2019 CDMOଙ୍କୁ ଗୋଟେ ଅନୁରୋଧ ପତ୍ର ଲେଖିଥିଲୁ, ତା ଉପରେ ଆଉ କ'ଣ କରାଯାଇଛି କାର୍ଯ୍ୟାନୁଷ୍ଠାନ ସେ ସମ୍ପର୍କରେ ମୁଁ ଆଉ ଟିକେ ଦେଖିବି, ତ୍ୱରିତ କରିବି କେମିତି ହେବ। ଆମର ମ୍ୟୁନିସିପାଲିଟିରେ ମଧ୍ୟ ଗୋଟେ ସ୍ୱର୍ଗ ସବାରୀ ଅଛି, ତାକୁ ମଧ୍ୟ ସେଇଟା ଟିକେ ଭଗ୍ନ ଅବସ୍ଥାରେ ରହିଛି, ତାକୁ ମଧ୍ୟ ରିପେୟାର କଲେ ଆମେ ଲୋକଙ୍କର ସେବାରେ ସେଇଟା ଲଗେଇ ପାରିବୁ। କୌଣସି ଅଭାବ ନାହିଁ, ଆମର ଡିଷ୍ଟ୍ରିକ୍ଟ ଇମର୍ଜେନ୍ସି ସେକ୍ସନ୍ ଅର୍ CDMO ତରଫରୁ ସ୍ୱର୍ଗ ଦ୍ୱାର ବା ଅଲଗା ଅଲଗା ଜିନିଷ କରିବା ପାଇଁ ମହାପ୍ରାୟଣ ଭେହିକିଲର ପ୍ରୋଭିଜନ ବି ରହୁଛି। ଅର୍ ଯଦି କାହାକୁ ବି ହେଲ୍ପ ଦରକାର ପଡ଼ୁଛି ଆମେ CMRF ରୁ ତାଙ୍କୁ ଅର୍ ହରିଶ୍ଚନ୍ଦ୍ର ସହାୟତା ଯୋଜନାରୁ ବି ତାଙ୍କୁ ସାହାଯ୍ୟ କରୁଛୁ। ଆଉ ଡେଲି ଗୁଡ଼ାଏ ଲୋକ ସେମିତି ସର୍ଭିସେସକୁ ୟୁଜ୍ ବି କରୁଛନ୍ତି। ତା ଛଡ଼ା ସ୍ୱର୍ଗଦ୍ୱାରରେ ସ୍ୱର୍ଗଦ୍ୱାର ସେବା ସମିତି ତରଫରୁ ବି ଗୋଟେ ଏକ୍ସକ୍ଲୁସିଭ୍ ଭେହିକିଲ୍ ଅଛି। ମୁଁ ଏଇ ମ୍ୟାଟରରେ ବୋଧେ ସେ କାହାକୁ କଣ୍ଟାକ୍ଟ କରିନାହାନ୍ତି ବା କ'ଣ ହେଇଛି, ବଟ୍ ଆମେ ଇନକ୍ୱାରି କରିକି ଯଦି ସେ କଣ୍ଟାକ୍ଟ କରିଥିଲେ ବା ଆଉ ସପୋର୍ଟ ପାଇନାହାନ୍ତି ତ ଇନକ୍ୱାରି କଲା ପରେ ଆମେ ଆକ୍ସନ୍। ବିଲକୁଲ, ଆମର ମହାପ୍ରାଣ ଭେହିକିଲ୍ କିଛି ନୂଆ ସ୍କିମ୍ ନାହିଁ, ଏଇଟା ପୁରୁଣା ସ୍କିମ୍ ଅଛି ଅର୍ ସବୁ ଜିଲ୍ଲାରେ ଏଇଟା ଚାଲୁଛି, ବଟ୍ ଡେଫିନେଟଲି କିଛି ଅର୍ ଆମେ ଆୱେରନେସ୍ ଜେନେରେଟିଂ ଷ୍ଟେପ୍ସ ନେବୁ। ଗରିବ ଅସହାୟ ଲୋକଙ୍କ ପାଇଁ ରାଜ୍ୟ ସରକାର ଆରମ୍ଭ କରିଥିଲେ ସ୍ୱର୍ଗ ସବାରୀ ଗାଡ଼ି, କିନ୍ତୁ ରାଜ୍ୟ ସରକାରଙ୍କ
ଏହି ଯୋଜନା ପୁରୀରେ ସମ୍ପୂର୍ଣ୍ଣ ଫେଲ୍ ମାରିଥିବା ଅଭିଯୋଗ ହୋଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍,